ଡେଜା ଭୁ ଶୁଣିଥିବେ ତ? ଏମିତି ଏକ ଅଜବ ଅନୁଭବ, ଯେମିତି ଲାଗେ ଆମ ବାସ୍ତବତାରେ କିଛି ଗୋଟେ ଗଡ଼ବଡ଼ ହୋଇଗଲା, ଏକ ତ୍ରୁଟି। ତେବେ ଚାଲନ୍ତୁ, ଏହି ରହସ୍ୟମୟ ଅନୁଭବ ଭିତରକୁ ଯାଇ ଏହା ପଛର ବିଜ୍ଞାନକୁ ଖୋଜିବା। କେବେ ଏମିତି ଲାଗିଛି, ଯେମିତି କୌଣସି ମୁହୂର୍ତ୍ତକୁ ଆମେ ପୁଣି ଥରେ ବଞ୍ଚୁଛେ, ହେଲେ ମନ ଭିତରେ ଜାଣିଛେ ଯେ ଏମିତି ତ ଆଗରୁ କେବେ ହେଇନି, ଏଇଟା ପ୍ରଥମ ଥର? ଏଇ ଯୋଉ ଅଜବ କିନ୍ତୁ ବହୁତ ପରିଚିତ ଲାଗୁଥିବା ଅନୁଭବ, ବାସ୍, ସେଇଟା ହିଁ ତ ଡେଜାଭୁ। ଆଜି ଆମେ କ'ଣ ସବୁ ଦେଖିବା? ପ୍ରଥମେ ଏଇ ଆଗରୁ ଦେଖିଲା ଭଳି ଲାଗିବା କ'ଣ, ତାକୁ ବୁଝିବା। ତାପରେ ଆମ ମସ୍ତିଷ୍କ ଭିତରକୁ ଯାଇ ଦେଖିବା ସେଠି କି କଳି ଚାଲିଥାଏ। ଏହାକୁ ନେଇ ଯେଉଁ ଚାରୋଟି ମୁଖ୍ୟ ଥିଓରି ଅଛି, ସେଗୁଡ଼ିକ ବିଷୟରେ ଜାଣିବା। ଆଉ କେଉଁ କେଉଁ କାରଣରୁ ଏହା ବେଶୀ ହୁଏ, ସେଟା ବି ଦେଖିବା। ଶେଷରେ ଆମେ ଏହି ପ୍ରଶ୍ନର ଉତ୍ତର ଖୋଜିବା: ଏହା କ'ଣ ଆମ ମସ୍ତିଷ୍କର ଏକ ଭୁଲ ନା ଏକ ଫିଚର? ଆସନ୍ତୁ, ପ୍ରଥମେ ଆରମ୍ଭ କରିବା ସେହି ଆଗରୁ ଦେଖିଲା ଭଳି ଲାଗିବାରୁ। ଏହି ଯେଉଁ ଅଜବ ଅନୁଭବ, ଚାଲନ୍ତୁ ଟିକେ ଏହାକୁ ଭଲ ଭାବରେ ଦେଖିବା। ତେବେ ଡେଜାଭୁ, ଏଇଟା ଗୋଟେ ଫ୍ରେଞ୍ଚ ଶବ୍ଦ, ଯାହାର ସିଧାସଳଖ ଅର୍ଥ ହେଲା ଆଗରୁ ଦେଖାଯାଇଥିବା। ବିଜ୍ଞାନ ଭାଷାରେ କହିଲେ, ଏଇଟା ହେଉଛି ପରିଚିତତାର ଏକ ମିଛ ଅନୁଭବ। ମାନେ ଆମକୁ ଲାଗେ ଯେ ଏକ ନୂଆ ପରିସ୍ଥିତି ଆମେ ଆଗରୁ ଅନୁଭବ କରିସାରିଛେ, ଯଦିଓ ଆମେ ଭଲ ଭାବରେ ଜାଣିଥାଉ ଯେ ଏହା ଅସମ୍ଭବ। ଆଉ ଏଇଠି ହିଁ ତ ଏହାର ପ୍ରକୃତ ମଜା। ଗୋଟେ ପଟେ ମନ କୁହେ, ମୁଁ ଏଠିକି ଆଗରୁ ଆସିଛି, ମାନେ ଏକଦମ ପରିଚିତ ଲାଗେ। ଆଉ ଠିକ୍ ସେତିକି ବେଳେ ମସ୍ତିଷ୍କର ଆରପଟୁ ଜ୍ଞାନ କହେ, ନା ନା, ମୁଁ ତ ଜାଣିଛି ମୁଁ ଆସିନି, ଏ ଜାଗାଟା ପୁରା ନୂଆ। ଏଇ ଯେଉଁ ଦୁଇଟି ଭାବନା ଭିତରେ ଟଣାବଟରା, ଏଇଟା ହିଁ ତ ଡେଜାଭୁର ଅସଲ ରହସ୍ୟ। ଓକେ, ତେବେ ଆମ ମସ୍ତିଷ୍କ ଭିତରେ ଏମିତି କ'ଣ ହୁଏ? ଚାଲନ୍ତୁ, ଏବେ ସିଧା ଏହି ଅନୁଭବ ପଛରେ ଥିବା ନ୍ୟୁରୋସାଇନ୍ସକୁ ଦେଖିବା। ବୈଜ୍ଞାନିକମାନେ ଯେତେବେଳେ ଏହାକୁ ଅନୁଧ୍ୟାନ କଲେ, ସେମାନେ ମୁଖ୍ୟତଃ ଆମ ମସ୍ତିଷ୍କର ଦୁଇଟି ଜାଗା ଉପରେ ଫୋକସ୍ କଲେ। ଗୋଟିଏ ହେଲା ଟେମ୍ପୋରାଲ ଲୋବ୍ ଆଉ ଅନ୍ୟଟି ହେଲା ହିପୋକ୍ୟାମ୍ପସ୍। କାହିଁକି? କାରଣ ଆମର ମେମୋରି, ମାନେ ସ୍ମୃତି, ଆଉ କିଛି ବି ଜିନିଷ ଚିହ୍ନିବାରେ ଏହି ଦୁଇଟି ଜାଗାର ବହୁତ ବଡ଼ ଭୂମିକା ଥାଏ। ତେବେ ଏଇଟା କ'ଣ କୌଣସି ଆଲୌକିକ ଶକ୍ତି କି ପୂର୍ବଜନ୍ମର କଥା? ନା, ବିଲକୁଲ ନୁହେଁ। ଏମିତି ଭାବନ୍ତୁ, ଆମ ମସ୍ତିଷ୍କର ଯୋଉ ମେମୋରି ସିଷ୍ଟମ ଅଛି, ସେଥିରେ କିଛି ମୁହୂର୍ତ୍ତ ପାଇଁ ଗୋଟେ ଛୋଟ ଗଡ଼ବଡ଼ ହେଇଗଲା। କହିବାକୁ ଗଲେ ଗୋଟେ ଟେମ୍ପୋରାରୀ ଗ୍ଲିଚ୍। ଆଚ୍ଛା, ଏଇ ଯୋଉ ଗ୍ଲିଚ୍ କଥା ଆମେ କହୁଛେ, ଏହା କେମିତି ହୁଏ? ଏହାକୁ ବୁଝାଇବା ପାଇଁ ବୈଜ୍ଞାନିକମାନଙ୍କ ପାଖରେ ମୁଖ୍ୟତଃ ଚାରୋଟି ଥିଓରି ଅଛି। ଚାଲନ୍ତୁ, ସେଗୁଡ଼ିକୁ ଦେଖିବା। ଆସନ୍ତୁ, ଏହି ଚାରୋଟି ଥିଓରିକୁ ଗୋଟି ଗୋଟି କରି ବୁଝିବା। ପ୍ରଥମଟି ହେଲା ଡୁଆଲ ପ୍ରୋସେସିଂ। ଏଥିରେ କ'ଣ ହୁଏ? ଆମ ମସ୍ତିଷ୍କ ଗୋଟେ ନୂଆ ଜିନିଷ ଦେଖେ, କିନ୍ତୁ ଭୁଲରେ ଗୋଟେ ପରିଚିତ ବୋଲି ସିଗ୍ନାଲ ପଠାଇଦିଏ। ଦ୍ୱିତୀୟ, ମେମୋରି ମନିଟରିଂ। ଏଇଟା ବହୁତ ମଜାଦାର। ଏଠି ଆମ ମସ୍ତିଷ୍କ ସେଇ ଭୁଲ ସିଗ୍ନାଲକୁ ଧରି ପକାଏ। ତେଣୁ ଆମକୁ ଯେଉଁ ଡେଜାଭୁ ଅନୁଭବ ହୁଏ, ସେଟା ପ୍ରକୃତରେ ଆମ ସୁସ୍ଥ ମସ୍ତିଷ୍କର ଏକ ପ୍ରକାର ଫ୍ୟାକ୍ଟ ଚେକ୍। ସେ କହେ, ଏଇ ରୁହ, ଏଇଟା ଠିକ୍ ଲାଗୁନି। ତୃତୀୟଟି ହେଲା ଡିଲେଡ୍ ସିଗ୍ନାଲ। ଭାବନ୍ତୁ, ଆମ ଦୁଇ ଆଖିରୁ ଯେଉଁ ସିଗ୍ନାଲ ମସ୍ତିଷ୍କକୁ ଯାଉଛି, ସେଥିରୁ ଗୋଟିଏ ସିଗ୍ନାଲ କିଛି ମିଲିସେକେଣ୍ଡ ଡେରିରେ ପହଞ୍ଚିଲା। ଆଉ ଶେଷରେ ଚତୁର୍ଥଟି ହେଲା ସ୍ପ୍ଲିଟ୍ ପରସେପ୍ସନ୍। ଏଥିରେ ହୁଏତ ଆମେ କୌଣସି ଜାଗାକୁ ଅନ୍ୟମନସ୍କ ଭାବରେ ଖାଲି ଚାହିଁ ଦେଇଛେ। ଏଇ ଡିଲେଡ୍ ସିଗ୍ନାଲ ଥିଓରିକୁ ଆଉ ଟିକେ ଭଲରେ ବୁଝିବା। ଦେଖନ୍ତୁ, ଷ୍ଟେପ୍ 1, ଆମ ଇନ୍ଦ୍ରିୟରୁ ପ୍ରଥମ ସିଗ୍ନାଲ ମସ୍ତିଷ୍କରେ ପହଞ୍ଚିଲା। ଏବେ ଷ୍ଟେପ୍ 2, କୌଣସି କାରଣରୁ ଠିକ୍ ସେହିଭଳି ଆଉ ଗୋଟେ ସିଗ୍ନାଲ କିଛି ମିଲିସେକେଣ୍ଡ ଡେରିରେ ପହଞ୍ଚିଲା। ବାସ୍, ଏଇଠି ମସ୍ତିଷ୍କ ଦ୍ୱନ୍ଦ୍ୱରେ ପଡ଼ିଯାଏ। ସେ ଏହି ଦ୍ୱିତୀୟ ଡେରିରେ ଆସିଥିବା ସିଗ୍ନାଲକୁ ଏକ ପୁରୁଣା ମେମୋରି ବୋଲି ଭାବିନିଏ ଆଉ ଆମକୁ ଡେଜା ଭୁ ଅନୁଭବ ହୁଏ। ହେଲେ ଏହା ସବୁବେଳେ ତ ହୁଏନି। ତେବେ କେଉଁ କେଉଁ ପରିସ୍ଥିତିରେ ଏହା ହେବାର ସମ୍ଭାବନା ବଢ଼ିଯାଏ? ଚାଲନ୍ତୁ, ଏହାର କିଛି ସାଧାରଣ କାରଣ ଦେଖିବା। ରିସର୍ଚ୍ଚ କହେ, କିଛି କାରଣରୁ ଡେଜାଭୁ ବାରମ୍ବାର ହୋଇପାରେ, ଯେମିତିକି ଟେମ୍ପୋରାଲ ଲୋବ୍ ଏପିଲେପ୍ସି ଥିଲେ। ଏହାଛଡ଼ା ଯେତେବେଳେ ଆମେ ବହୁତ ଥକି ଯାଇଥାଉ କିମ୍ବା ବହୁତ ଷ୍ଟ୍ରେସ୍ରେ ଥାଉ, ସେତେବେଳେ ଆମ ମସ୍ତିଷ୍କରେ ପ୍ରୋସେସିଂରେ ଛୋଟ ଛୋଟ ଭୁଲ ହେବାର ସମ୍ଭାବନା ବଢ଼ିଯାଏ। ଆଉ ଗୋଟେ କାରଣ ହେଲା ଡୋପାମାଇନ୍, ଆମ ମସ୍ତିଷ୍କର ଏକ କେମିକାଲ, ଯାହାର ସ୍ତରରେ ପରିବର୍ତ୍ତନ ହେଲେ ବି ଏମିତି ହୋଇପାରେ। ତେବେ ଏତେ ସବୁ ପରେ ଶେଷ ପ୍ରଶ୍ନ ହେଉଛି, ଏହା କ'ଣ ଆମ ମସ୍ତିଷ୍କର ଏକ ଭୁଲ ନା କିଛି ଅଲଗା? ଏହି ଅନୁଭବ ପ୍ରକୃତରେ ଆମ ମସ୍ତିଷ୍କ ବିଷୟରେ ଆମକୁ କ'ଣ କହୁଛି? ଏ ଥିଓରିଟା ଦେଖନ୍ତୁ, କେତେ ଆଶ୍ଚର୍ଯ୍ୟଜନକ। କୁହାଯାଉଛି, ଡେଜା ଭୁ ହୁଏତ ଏକ ସୁସ୍ଥ ମସ୍ତିଷ୍କର ସଂକେତ, ଯାହା ନିଜର ଏକ ମେମୋରି ଏରର ବା ତ୍ରୁଟିକୁ ଠିକ୍ କରୁଛି। କେତେ ବଡ଼ କଥା ନୁହେଁ? ମାନେ ଯୋଉଟାକୁ ଆମେ ଗ୍ଲିଚ୍ ବୋଲି ଭାବୁଥିଲୁ, ସେଇଟା ପ୍ରକୃତରେ ଆମ ମସ୍ତିଷ୍କର ଫ୍ୟାକ୍ଟ ଚେକିଂ ସିଷ୍ଟମ କାମ କରୁଥିବାର ପ୍ରମାଣ ହୋଇପାରେ। ତେବେ ମୋଟାମୋଟି କଥା ହେଲା, ବେଳେବେଳେ ଡିଜା ଭୁ ହେବା ଏକଦମ ସାଧାରଣ କଥା। ଏଇଟା ଏକ ସୁସ୍ଥ ମସ୍ତିଷ୍କର ଲକ୍ଷଣ। ଆମ ଭିତରୁ ପ୍ରାୟ ସମସ୍ତେ ଏହା କେବେ ନା କେବେ ଅନୁଭବ କରିଥାଉ। ତେଣୁ ଏହାକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ, ବରଂ ଏହା ଏକ ସଂକେତ ଯେ ଆମ ମସ୍ତିଷ୍କ ନିଜ ଭୁଲକୁ ନିଜେ ଠିକ୍ କରିବାକୁ ଚେଷ୍ଟା କରୁଛି। କିନ୍ତୁ କେବେ ଏମିତି ହୋଇଛି ଯେ ବହୁତ ପରିଚିତ ଜିନିଷ ହଠାତ୍ ଏକଦମ ଅଜଣା, ଅପରିଚିତ ଲାଗେ? ଡେଜାଭୁର ଠିକ୍ ଓଲଟା ଏକ ଅନୁଭବ ଅଛି, ଯାହାକୁ କୁହାଯାଏ ଜାମେଭୁ। ଏଇଟା ଆହୁରି ରହସ୍ୟମୟ ପ୍ରଶ୍ନ ନୁହେଁ?